ଦେଖନ୍ତୁ, ସମସ୍ତ ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ ଜଣାଉଛି। ଆଜି ଆମେ ଆସିବାର କାରଣ ଏହା ଯେ ଦୀର୍ଘ ବର୍ଷ ଧରି ଆମ ଉପରେ ଅତ୍ୟାଚାର ଓ ଅନ୍ୟାୟ ହେଉଛି। ଆମେ କିନ୍ନର ସମାଜରେ କିନ୍ନରମାନଙ୍କ ସହିତ ରହିଲା ପରେ ମଧ୍ୟ ସେମାନେ ଆମର ଶୋଷଣ କରନ୍ତି, ଆମକୁ ଅତ୍ୟାଚାର କରନ୍ତି ଏବଂ ହଇରାଣ ହରକତ ବି କରନ୍ତି। ସେମାନେ ସମୟ କ୍ରମେ ସେମାନଙ୍କର ଯେତେବେଳେ ପାୱାର ହେଇଯାଏ, କିଛି ମିଳିତ ଗୁଣ୍ଡାମାନଙ୍କ ସହିତ ମିଶି କିଛି ଅଦର ଡିଷ୍ଟ୍ରିକ୍ଟର କିଛି କିନ୍ନରମାନଙ୍କୁ ଡାକି ଆମମାନଙ୍କୁ ମାରଧର ବି କରନ୍ତି। ସେମାନଙ୍କ କଥାରେ ଯଦି ଆମେ ରାଜି ନ ହଉ, ତାହେଲେ ଆମକୁ ମାରିବୁ, ଚୁଟି କାଟିବୁ, ଏମିତିକି ତମକୁ ଆମେ ଏଇ ଜାଗାରୁ ଭଗେଇ ଦେବୁ। ଯେହେତୁ ଆମେ ଏଠି ଆସିକିରି ଆମେ ବହୁତ ବର୍ଷ ଧରି ରହିଛୁ, ଆମର ଏଠି କଲେକ୍ଟରଙ୍କର ସାର୍ଟିଫିକେଟ୍ ଅଛି, ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ଇତ୍ୟାଦି ଆମର ଅଛି। ଏମିତିକି ଆମ ଘର ଦ୍ୱାର ବି ଏଠି ଅଛି। ଦେଖନ୍ତୁ, କିନ୍ନର କମ୍ୟୁନିଟିର ଜଣେ ହେଉଛି ମୁଖ୍ୟ ଆସାମୀ, ଆଉ ଆସାମୀ କହିଲେ ବି କିଛି କମ୍ ହେବନି, ସିଏ ହେଉଛି ଶ୍ରାବଣୀ କିନ୍ନର। ଯେହେତୁ 2 ବର୍ଷ ତଳେ ମୋତେ ମାରିଦେବା ପାଇଁ ବି ଉଦ୍ୟମ କରିଥିଲା, ତାର କେସ୍ ପଡ଼ିଛି, ଆମର ରୋଲର ଥାନାରେ ବି କେସ୍ ହେଇଥିଲା। ଆଉ ମୋର ଦେଖନ୍ତୁ, ଏଇ ଯେଉଁ ଇଞ୍ଜର୍ଡ ଚିହ୍ନ ବି ଅଛି। ସେ ପ୍ରଥମେ ମୋତେ ମାରିବା ପ୍ଲାନ୍ କରିଥିଲା। ତାପରେ ଆମର ସୌମ୍ୟ ଦାସ, ଯିଏକି ଗଭର୍ଣ୍ଣମେଣ୍ଟର ଯେତେ ବି କିଛି ଆସିବ ଫେସିଲିଟି, ସବୁ କିଛି ହଡ଼ପ କରନ୍ତି। ଜଣେ ଅଫିସିଆଲରେ ରଖିକିରି କିନ୍ନରମାନଙ୍କୁ ଶୋଷଣ କରନ୍ତି, ଆଉ ଜଣେ ଆଉ କିଛି ପାୱାରରେ ସେମାନେ କିନ୍ନରମାନଙ୍କୁ ଶୋଷଣ କରନ୍ତି। ଆମେ ଯଦି ଏମାନଙ୍କୁ ପ୍ରତିବାଦ କରୁ, ତାହେଲେ ଆମମାନଙ୍କୁ ତଡ଼ି ଦିଆଯିବ, ମାରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଆଜି ଏତଲା ଦେଇଛୁ। ଶ୍ରାବଣୀ ଏବଂ ସୌମ୍ୟା ଦାସ, ଯାହା ନାଁ ସୋନାଲି, ଆଉ ସୀମା ଟାଙ୍ଗୁର, ଇତି, ଆଉ ଲିପି, ପାଏଲ, ଏଇମାନେ। ଆମର କିଛି ପିଲା କାଲି ଆସୁଥିବା ରାସ୍ତାରେ, ସନ୍ଧ୍ୟା ସମୟରେ ଆସୁଥିବା ସମୟରେ ରାସ୍ତାରେ ସେମାନଙ୍କୁ ଅଟକାଇ କିଛି ଶ୍ରାବଣୀର ବଡ଼ଟିଆ ଗୁଣ୍ଡା ଆଉ ମିଳିତ କିନ୍ନରମାନେ ଆଉ ବାଲେଶ୍ୱରରୁ ଇତି ଯିଏ, ସିଏ ଆଉ ମାନେ ଇଏରୁ ଜିଲ୍ଲାରୁ ସେମାନେ ଆସି ଅଟୋ ଷ୍ଟାଣ୍ଡରେ ନିଜେ ସେଫ୍ଟିରେ ରହି କିଛି ପିଲାକୁ ପଠେଇ ଆମର ଦୁଇ ଜଣ କିନ୍ନର ମାନେ ଭଉଣୀ, ମୋ ଶିଷ୍ୟମାନଙ୍କୁ ତାଙ୍କର କିଛି ପଇସା ଏବଂ ତାଙ୍କ ମୋବାଇଲ, କିଛି କାନଫୁଲ, ଚେନ୍ ଫେନ୍ ଏମିତି ଲୁଟି ନେଲେ। ତାଙ୍କୁ ମାରଧର କରିକିରି ତାଙ୍କୁ କହିଲେ, ଯଦି ତମେ ବଞ୍ଚିବାକୁ ଚାହୁଁଛ ତାହେଲେ ତମେ ଚାଲିଯାଅ, ନହେଲେ ତ ତମେ କାଲିକି ଦେଖାଦେଲେ ତମେ ଜୀବନ ମାନେ ମାରିଦେବୁ।